ଶୁଭ ସକାଳ ସାଙ୍ଗମାନେ। ମାଛ ସବୁ ଦେଖୁ ଦେଖୁ ଚିଙ୍ଗୁଡ଼ି ପାଖରେ ମନ ରହିଗଲା। ତୁରନ୍ତ ଘରକୁ ଆଣି ଧୁଆ ଧୁଇ କରି ହଳଦୀ ଲୁଣ ଗୋଳା ଗୋଳି କରି ରଖିଦେଲି। ଆପଣଙ୍କର ସେପଟେ ଏଇ ଚିଙ୍ଗୁଡ଼ିକି କ'ଣ ନାଁ କୁହନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ତାପରେ ମୁଁ ଗୋଟେ କଡ଼ା ନେଇଗଲି, ସୋରିଷ ତେଲ ପକାଇଦେଲି ସେଥିରେ। ସୋରିଷ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ସବୁ ପକାଇକି ଫ୍ରାଏ କରିଦେଲି। ଫ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ନେଇଛି ନଡ଼ିଆ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ପାଣି ନେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼ାରେ ତେଲ ତ ଥିଲା, ଅଳ୍ପ ଟିକେ ତେଲ ପକାଇ ସେଥିରେ ତେଜପତ୍ର, ଗୋଟା ମସଲା, ଗୋଟେ ଶୁଖିଲା ଲଙ୍କା ଦେଇ ଆମେ ଗୋଳେଇ ଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ମସଲା ପକାଇଦେବା। ମସଲା ଆମେ ଦେଖନ୍ତୁ ଟିକେ ଗୋଳେଇ ସାରିଲା ପରେ ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର, ଆମେ କିଛିଟା ଚିନି ନେଇଯିବା। ତାପରେ ମସଲା ଗୋଳେଇ ଦେବା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେବା ଭିତରେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଆମେ ଚିଲି ପାଇଁ ଯେମିତି ଆମେ ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟନ୍ତି, ସେମିତି ସାଇଜ୍ରେ ଆମେ କାଟିଦେବା। ଦେଖନ୍ତୁ କେମିତି ମୁଁ କାଟିଛି, ଦେଖିଦିଅନ୍ତୁ। ଏଇ ସାଇଜ୍ରେ ଏମିତି କାଟିଦେବେ। ମୁଁ ତାପରେ ସବୁ ଭଜା ହେଇଥିବା ଆମର ଚିଙ୍ଗୁଡ଼ି ସବୁ ପକାଇ ଗୋଳେଇ ଗାଳେଇ ଦେଇ ଅଳ୍ପ କିଛି ପାଣି ଦେଇ ତାକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍। ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ିର ଗୋଟେ ନ୍ୟୁ ରେସିପି। ଗରମ ମସଲା ଦେଇ ଆଉ ସ୍ୱାଦ ବଢ଼ାଇବା ପାଇଁ ଧନିଆ ଟିକେ ଦେଇ, ତାପରେ ଫ୍ରେଶ୍ କ୍ରିମ୍ ଟିକେ ଉପରେ ପକାଇ ଗୋଳେଇ ଦେବା। ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମଖମଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଏତେ ଟେଷ୍ଟ ଲାଗିବ। ଥରେ ନିଶ୍ଚିନ୍ତ ବନେଇକି ଘରେ ଖାଆନ୍ତୁ। ଦେଖନ୍ତୁ, ତାପରେ ଆପଣ କେବେ ଆଉ ମାନେ ସବୁବେଳେ ଏମିତି ହିଁ ଆପଣ ବନେଇକି ଘରେ ଖାଇବେ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ସେଥିରେ ଟିକେ ଲେମ୍ବୁ ପକାଇ ଦେଇ ମୁଁ ରିଷିକୁ ଖୋଇଦେଲି। Thank you. ଜୟ ଜଗନ୍ନାଥ। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.